ମତେ କେନ୍ସି ଏମଏଲଏ ପଦବୀର କେନ୍ସି ଦରକାର ନାଇଁ ନ, କଣ ମୁଁ ମୋ ଅଧିକାର ପାଇଁ ଲଢି ପାରିବିନି? ନଜର ପକାନ୍ତୁ ଦୀପାଳି ଦାସଙ୍କ ତିନୋଟି ପ୍ରତିକ୍ରିୟା ଉପରେ। ନିର୍ବାଚନ ପ୍ରଚାର ସମୟରେ ଲୋକଙ୍କ ପ୍ରଶ୍ନରେ ଘାଇଲା ହୋଇ ଦୀପାଳି କହିଥିଲେ, ମତେ ଭୋଟ ଦେଲେ ଦିଅ ନହେଲେ ନାହିଁ। ନିର୍ବାଚନ ହାରିବା ପରେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଲୋକଙ୍କ ସେବା କରିବା ପାଇଁ କୌଣସି ପଦପଦବୀର ଦରକାର ନାହିଁ। ମତେ କେନ୍ସି ଏମଏଲଏ ପଦବୀର କେନ୍ସି ଦରକାର ନାହିଁ ନ, ଝାରସୁଡ଼ାବାସୀର ସେବା ଲାଗି ଦୀପାଳି ଦାସ ଆଗରୁ ବି ରହିଥିଲା, ଏବେ ବି ରହିବ। ଆଜି କହୁଛନ୍ତି ସମ୍ବିଧାନରେ ଗୋଟେ ପ୍ରାର୍ଥୀ ହିସାବରେ ତାଙ୍କର ଅଧିକାର ଅଛି, ଓଲଟା ପ୍ରଶ୍ନ କରୁଛନ୍ତି, ମୁଁ ମୋର ଅଧିକାର ପାଇଁ କ'ଣ ଲଢ଼ି ପାରିବି ନାହିଁ? ରେଜଲ୍ଟ ଉପରେ ନାଖୁସ୍ ମୁଁ ନାହିଁ। ଗୋଟିଏ ସମ୍ବିଧାନରେ ଗୋଟିଏ କ୍ୟାଣ୍ଡିଡେଟ୍ ହିସାବରେ ଏହା ମୋର ଅଧିକାର। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମୁଁ ମୋ ଅଧିକାର ପାଇଁ ଲଢ଼ି ପାରିବିନି? କିଛି ଦିନ ତଳେ ନବୋଦୟ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଶୁଣାଣି ଆସନ୍ତା 29 ଜୁଲାଇରେ ହେବାକୁ ଯାଉଛି। କିନ୍ତୁ ବାପାଙ୍କ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ନବଙ୍କ ଝିଅ ଦୀପାଳି ଏବଂ ପରିବାର ସଦସ୍ୟ କାହିଁକି ସିବିଆଇ ତଦନ୍ତ ଦାବି କରୁନାହାନ୍ତି? କାହିଁକି ପାଟି ଚୁପ୍ କରି ବସିଛନ୍ତି? ଏବେ ପୁନଃ ଭୋଟ ଗଣତି ପାଇଁ ଆବେଦନ। ଏହି ଘଟଣାକୁ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ। ସେପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଦୀପାଳି ହାରକୁ ବରଦାସ୍ତ କରନ୍ତି ନାହିଁ, କ୍ଷମତାକୁ ଜନ୍ମସିଦ୍ଧ ଅଧିକାର ବୋଲି ଭାବି ଏପରି କରନ୍ତି। ଯଦି ଇଭିଏମ୍ର ଯାଞ୍ଚ କଥା ଯିଏ କହୁଛନ୍ତି, ସେ କାହିଁକି ତଦନ୍ତ ପାଇଁ ନିଜ ବାବାଙ୍କର କ'ଣ କେମିତି ହତ୍ୟା ହେଲା ତାକୁ କାହିଁ ଯାଞ୍ଚ କରିବା ପାଇଁ ସେ ମୂଳରୁ କହିବା କଥା? ଯେହେତୁ ସେତେବେଳେ ବିଜେଡ଼ି ସରକାରରେ ଥିଲା, ସେ ତ ଭଲସେ ଯାଞ୍ଚ ହୋଇପାରିଥାନ୍ତା, କିନ୍ତୁ ସେଇ ଦାବି ସେ କେବେ କରିନାହାନ୍ତି। କିନ୍ତୁ ଏବେ ଯେତେବେଳେ ସେ ନିର୍ବାଚନ ହାରିଯାଇଛନ୍ତି, ସେହି ସମୟରେ ଦାବି କରୁଛନ୍ତି କି ଇଭିଏମ୍ ଯାଞ୍ଚ ହେଉ। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ହାରକୁ ବରଦାସ୍ତ କରନ୍ତି ନାହିଁ, ଯେଉଁମାନଙ୍କର ଗଣତନ୍ତ୍ର ଉପରେ ବିଶ୍ୱାସ ନାହିଁ, ସେମାନେ ନିଜର ଯେଉଁ କ୍ଷମତାକୁ ତାଙ୍କର ଜନ୍ମସିଦ୍ଧ ଅଧିକାର ଭାବନ୍ତି, ଯେ ଆମର କ୍ଷମତା ଆମର ପରିବାରର ଏବଂ ଆମର ଜନ୍ମସିଦ୍ଧ ଅଧିକାର, ଏହାକୁ କିଏ ଛଡ଼େଇ ନେଇପାରିବେ ନାହିଁ। ସେମାନେ ଭୁଲି ଯିବା ଉଚିତ ନୁହେଁ, ଏଇଟା ଗଣତନ୍ତ୍ର। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ଚଳିତ ସାଧାରଣ ନିର୍ବାଚନରେ 1333 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ତେବେ ଭୋଟ ଗଣତି ବା ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରି ସେ ଇଭିଏମ୍ର ପୁନଃ ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏଥିପାଇଁ ସେ ଆବଶ୍ୟକ ଫି ମଧ୍ୟ ଜମା କରିଥିଲେ। ପ୍ରତିଟି ସେଟ୍ର ଯାଞ୍ଚ ପାଇଁ ଧାର୍ଯ୍ୟ ହୋଇଥିବା 47,000 ଟଙ୍କା ହିସାବରେ 611,000 ଟଙ୍କା ମଧ୍ୟ ଜମା ଦେଇଛନ୍ତି। ଏକ ଇଞ୍ଜିନିୟରିଂ ଟିମ୍ ଉପସ୍ଥିତିରେ ଏହି 1300 ଇଭିଏମ୍ ଓ ଭିଭିପାଟ୍ର ଯାଞ୍ଚ କରାଯିବ। ଏଇଟା ରିକାଉଣ୍ଟିଂ ପ୍ରୋସିଜର ନାହିଁ, ଏଇଟା ଭେରିଫିକେସନ୍ ଅଫ୍ ଇଭିଏମ୍ ଯାହା ସେ ଆପ୍ଲାଏ କରିଥିଲେ ଅନରେବଲ୍ କମିଶନ୍ର ଗାଇଡ଼ଲାଇନ୍ ଅନୁସାରେ, ଯାହା ଆମେ ସି ଅଫିସ୍କୁ ପଠାଇଛୁ। ତାର କିଛି ବି ଆମ ପାଖରେ ଏବେ ଆସିନି, କେବେ ହେବ କେମିତି ହେବ ଗାଇଡ଼ଲାଇନ୍ ଏବେ ଯାଇ ଆସିନି। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।